ये तो 8 25 ये 30 ये 10 ये तो 65 ହେଲା ଚୁଇନା ମୁଁ ତତେ 70 ଟଙ୍କା ଦେଇଥିଲି ଆଉ 5 ଟଙ୍କା କଣ କଲୁ ଏ ଯୋଉ 5 ଟଙ୍କାରେ ମୁଁ କୁରକୁରି ଖାଇ ଦେଇଥିଲି ବୋଧେ। କୁରକୁରି ଖାଇଦେଲୁ ମତେ ନ ପଚାରି ତୁ 5 ଟଙ୍କାର କୁରକୁରି ଖାଇଦେଲୁ ହଁ ହଉ ର କିଏ ଗୋଟେ ବେଲ ମାଇଲାଣି ମୁଁ ଦେଖେ ଆଗ ଭାଇ ନମସ୍କାର नमस्कार ଆଉ ରିଙ୍କି ଭଲ ଅଛ ତ? ହଁ ଭାଇ ଭଲ ଅଛି ଆସ ଆସ ଟିକେ ଥଣ୍ଡା ପାଣି ପିଇ ଦବା ଆସ ଆଉ ଦେଖୁନ ଭାଇ ଏଇ ଫ୍ରିଜଟା ନୂଆ ଆଣିଛି ବା 5 ଷ୍ଟାର 30,000 ପଇଲା 5 स्टार ଏଟା ଲେଖା ଅଛି 2 स्टार ତ 5 स्टार କେମିତି ହେଲା? ଆଉ ଛାଡ଼ ବା ଆସ ଆସ ଏଇଟା ଦେଖୁନ ଭାଇ ମାଇକ୍ରୋୱେଭଟା ନୂଆ ଆଣିଛୁ 28,000 ଟଙ୍କା ନେଇଛି ଏଟା 28,000 8-10,000 କୁ ବାଡିଆ ପାଇଁ 28,000 କହୁଛି। ଏଇ ଚୁଇନା ମଗେଇଥିଲା ତ ଏ କନଫ୍ୟୁଜ ହେଇଯାଇଛି ଆସ ଆସ ଦେଖିବ ଗୋଟେ ୱାସିଂ ମେସିନ୍ ଆମର ଆଇଛି ଆସ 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 ଆଉ କଣ ଭାବୁଛୁ ମୁଁ ହାତରେ ଡ୍ରେସ୍ ପତ୍ର ସଫା କରୁଛି ନା କଣ ନା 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 ଏ ଦେଖ ଭାଇ ଏଇଟା ସାମସଙ୍ଗ ର ୱାସିଂ ମେସିନ୍ 50,000 ଟଙ୍କା ପଇଲା ଥରେ ପକେଇଦେଲେ ଡ୍ରେସ୍ ପୁରା ଶୁଖେଇକି ବାହାର କରିଦବ ଆରେ ମୁଁ ବା କାଲିକୁ ଫ୍ଲିପକାର୍ଟ ରେ ଦେଖିଥିଲି 16-17,000 ଟଙ୍କା ଆଉ ତୁ ଏ ସବୁ ଛାଡେ ମୁଁ ଖରାରେ ଆସିଛି ଟିକେ ଧୁଆ ଧୁଇକି ଆସେ ତାପରେ ଯାଇକି ଯାହା କଥା ହବା। ଏଇ ଏସିଟା ଦେଖିଥାନ୍ତି ଭାଇ ପଳେଇଲେ ଓହୋ କି ଶାନ୍ତି। ଆରେ ରିଙ୍କି କୁଆଡେ ଗଲୁ ଟିକେ ଟାୱେଲଟା ଦେଲୁ ମୁହଁଟା ପୋଛି ଦିଏ। ଓ ଟାୱେଲ ଆଉ ଟିକେ ଭଲ ଟାୱେଲଟା ଦେଇଦିଏ ଭାଇ ପୋଛି ପାଛି ଏବେ ନିଅ ଭାଇ ପୋଛି ପାଛି ପଡ ଆରେ ରିଙ୍କି ଏଇଟା କେତେ ଷ୍ଟାର ଭଲ ଭାଇ ଏ ଟାୱେଲଟା ଟିକିଏ ଚିରି ଯାଇଛି ବୋଲି କହୁଛ କି ଆରେ ଏମିତି ବା ପଇସା ବଞ୍ଚେଇ ବଞ୍ଚେଇ ମୁଁ ଏଗୁରା ସବୁ କିଣିଛି ନା ଆଉ ଟିକିଏ ଚିରି ଯାଇଛି।